ପିଲାର ଫଟୋରେ ଲୁହକୁ ପଣତରେ ପୋଛୁଛି ମା, ଆଖି ସାମ୍ନାରେ ଆଜି ବି ସେ ନାଚୁଛି, ହସୁଛି, ଗେଲା ହେଉଛି, ମନ ବୁଝୁନି, କୁହ କଥା କହୁଛି। ପୋଲିସ ପ୍ରଶାସନକୁ କହୁଛି, ନିର୍ଦ୍ଦୟ ହୁଅନି, ଆମ ପିହୁକୁ ଫେରାଇ ଦିଅ। ଏମିତି ପିଲା ଯେ ସେ ଦି ବର୍ଷର ପିଲା, କେହି କହିବେନି କି ସେ ଦି ବର୍ଷର ବୋଲି। ବହୁତ ସ୍ମାର୍ଟ ଥିଲା, ନାଚ ଗୀତ 1 to 100 ପର୍ଯ୍ୟନ୍ତ ପୁରା ମୁହଁରେ ସ୍ପେଲିଂ କରୁଥିଲା। ତା ଆଗ ଦିନ, ଝିଅ ହଜିବା ଆଗ ଦିନ, ମୁଁ ତା ଲାଗି ଖାତା ପେନ୍ ସବୁ ନେଇକି ଆସିଥିଲି, ପଢ଼ିବ କିମ୍ବା ଇଏ କରିବ, ଏତେ ଆଶା କରିଥିଲି। ଏହେଉଛି ପରିପରି ଆଉ ଏକ ହୃଦୟଥରା କାହାଣୀ। ଏଠି ପିହୁର ପତା ମିଳୁନି। ଯାଜପୁର ବିଞ୍ଝାରପୁରର ମଧୁସୂଦନପୁର ଗାଁ। ଅଗଷ୍ଟ 2020 ଏହି ଗାଁ ଦାଣ୍ଡରୁ ଗାଏବ ହୋଇଗଲା ମୋନାଲିସା ଓ ଲକ୍ଷ୍ମଣଙ୍କ ଗୃହଲକ୍ଷ୍ମୀ ମାନେ ଶୁଭଲକ୍ଷ୍ମୀ ନାୟକ। ପିହୁର ବାପା ବାପା ଡାକକୁ ଝୁରୁଛନ୍ତି ବାପା ଲକ୍ଷ୍ମଣ। ବେଙ୍ଗାଲୁରୁରୁ ଫେରିବା ପରେ ସଙ୍ଗରୋଧରେ ଥିଲେ। ସାଙ୍ଗରେ ଆଣିଥିବା ଖେଳନା ଖେଳିବାକୁ ପାଖରେ ଆଉ ପିହୁ ନାହିଁ। ବହୁତ ଭଲ ପାଉଥିଲି, ଯଦି ନ ମିଳିବ ମୁଁ ସତରେ ମୁଁ ଆତ୍ମହତ୍ୟା କରିଦେବି, ମୁଁ ବଞ୍ଚିପାରିବିନି ତା ବିନା। ଏପର୍ଯ୍ୟନ୍ତ ନା ପୋଲିସ କଲେ, ନା କଲେକ୍ଟର ବି କିଛି କଲେ, ନା ଏସ୍ପି ବି କିଛି କଲେ, କିଛି ବି କୋଉଠୁ ବି ମୋତେ କୌଣସି ସାହାଯ୍ୟ ମିଳିଲାନି। ପିହୁ ନିଖୋଜ ପରେ ଜେଜେମା ବି ଜିଇଁବାକୁ ଚାହୁଁନାହାନ୍ତି। ଦୁଃଖର ପାହାଡ଼ ଭିତରେ ଆଶା ଦେଖାଇ ପାରୁନି ପୋଲିସ ଆଉ ପ୍ରଶାସନ। ଓଲଟି ପରି ମାମଲା ପରି ଏଠି ବି ପୋଲିସର ସମାନ ଷ୍ଟାଇଲ, ଗଣମାଧ୍ୟମରେ କିଛି ବି କୁହନି। ଏଠି ପ୍ରଶ୍ନ ଉଠୁଛି, ପିହୁକୁ କିଏ ଓ କାହିଁକି ଉଠାଇଲା? ଏହା ପଛରେ ଅଙ୍ଗ ତସ୍କରୀ ରାକେଟ ରହିଛି କି? ପୋଲିସ ତଦନ୍ତ ପଛରେ ଚାପ ନା ଗରିବ ବୋଲି ଅବହେଳା? ଖାସ କରି ବିବାଦରେ ବେଞ୍ଝାରପୁର ଥାନା ASI ସଞ୍ଜୀବ କୁମାର ଛାଟୋଇ। ଗୋଟେ ଥର ମୁଁ ନ ପଚାରିକି ମୁଁ ଜଣକ ବନ୍ଧୁ ଘରକୁ ଚାଲି ଯାଇଥିନି, କିନ୍ତୁ ମୁଁ ଡାଉଟରେ ଚାଲି ଯାଇଥିନି କି ନମ୍ବର ମାଗିବାକୁ। ମୋତେ ମୋ ଘରକୁ 4 ଲୋକ ଧରି ଏଠି ଆସି ମୋତେ ଧମକ ଦେଖି ଯାଇଛନ୍ତି, ତମ ପିଲାକୁ ଆମେ ନେଇନୁ, କିନ୍ତୁ ତମ ପିଲା 2 ମାସ ପରେ ମିଳିଯିବ, କିନ୍ତୁ ଏ ଯାଏ 2 ମାସ ବୋଲିକି 2.5 ମାସ ଚାଲିଲାଣି ମୋ ପିଲା କାହିଁ। ବହୁତ ଦୁଃଖରେ ଅଛି, କାଲିଠୁ ଆମର ରୋଷେଇ ମଧ୍ୟ ହେଇନି। ଏମିତିକି ମୋ ନାତୁଣୀକି ଯଦି ନ୍ୟାୟ ନ ମିଳିବ, ମୋ ଝିଅ ଯାଇକି ବି ନ୍ୟାୟ ନ ମିଳିବ, ଏମିତିକି ଆମେ 4 ଜଣ ପିଲାଟିକି ଜ୍ୟେଷ୍ଠ ପୁତ୍ରକୁ ଧରି ଆମେ ନାତିକି ଧରିକି ଆମେ ଆତ୍ମହତ୍ୟା କରିବୁ। ଥାନାକୁ ଗଲୁ, କଲେକ୍ଟରଙ୍କୁ ଭେଟିଲୁ, ଏସ୍ପିଙ୍କୁ ଭେଟିଲୁ, କୌଣସି ପ୍ରତିକ୍ରିୟା ମିଳିଲାନି ଏପର୍ଯ୍ୟନ୍ତ କୌଣସି ବି। ମାନେ ଗୋଟେ ମା କେମିତି ଅଛି, ସିଏ ବି ଏପର୍ଯ୍ୟନ୍ତ ମାନେ ଚିନ୍ତା କରିପାରିଲେନି କି ଗୋଟେ ପିଲାକୁ ହଜାଇକି କ'ଣ ପରିସ୍ଥିତିରେ ରହିଥିବ, ସେ କଥା ବି ଭାବି ପାରୁନାହାନ୍ତି କି ଏତେ ଦିନ ହେଇଗଲାଣି, 5 ମାସ ଆଜି ରାତି ପାଇଲେ 5 ମାସ କାଲିକି ଚାଲିବ, 4 ମାସ ପୁରୀକି। ଗ୍ରାମବାସୀ କହୁଛନ୍ତି, କେହି ଜଣେ ବାଇକ୍ରେ ଆସି ପିହୁକୁ ନେଳିଆ ଗାମୁଛାରେ ଘୋଡ଼ାଇ ନେଇଗଲା। ପିଲାଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖକୁ ଯାଇଛି ପିହୁଙ୍କ ପରିବାର। 14 ଅଗଷ୍ଟରେ FIR ରୁଜୁ ହୋଇଛି, କିନ୍ତୁ ପୋଲିସର ତଦନ୍ତ ତରିକା ଉପରେ ବିଶ୍ୱାସ କରିପାରୁନି ପିଲାକୁ ପାଗଳ ପରି ଖୋଜୁଥିବା ଏ ପରିବାର। ଯାଜପୁରରୁ ପରମେଶ୍ୱର ବେହୁରିଆ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।